ଜୀବନ ଜିଇଁବେ କିପରି, ଆଜି ମୁଁ ସେ ବିଷୟରେ କିଛି କହୁଛି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବ୍ୟକ୍ତିର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମୟ ଆସିଥାଏ। କେତେବେଳେ ସୁଖ ଆସିଥାଏ, କେତେବେଳେ ଦୁଃଖ ଆସିଥାଏ। ମନୁଷ୍ୟ ସୁଖ ସମୟରେ ବହୁତ ଖୁସି ହେଇଥାଏ ଆଉ ପ୍ରତ୍ୟେକ କାମ କରିବାକୁ ତା ମନରେ ଆଗ୍ରହ ଆସେ, ମନରେ ଷ୍ଟ୍ରଙ୍ଗନେସ୍ ବଢ଼ିଥାଏ, ଦୃଢ଼ତା ଭାବନା ଆସିଥାଏ। ସେ ଆଗକୁ ମାଡ଼ିଯିବାକୁ ନିଜକୁ ସକ୍ଷମ ଭାବେ। କିନ୍ତୁ ଯେତେବେଳେ ଦୁଃଖ ଆସେ, ସେ ଦୁଃଖରେ ପୁରା ଭାଙ୍ଗି ପଡ଼େ। ସେତିକି ସେ ଆଉ କିଛି କରିପାରିବନି, ଆଉ ଆଗକୁ ବଢ଼ିପାରିବନି, ତାର ଜୀବନ ସମାପ୍ତ ହେଇଗଲା, ଏଇ ଟାଇପ୍ର ତା ମନରେ ଆସେ। ନା, ସେମିତି ଭାବିବା କଥା ନୁହେଁ। କାହିଁକି ନା ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ହିଁ ଦିନ ରାତି ଯେମିତି ଗୋଟେ ପରେ ଗୋଟେ ଆସୁଛି, ସେମିତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସିବ। ତେଣୁ ଆମେ ମନକୁ ଷ୍ଟ୍ରଙ୍ଗ କରିବା, କେମିତି ଆଗକୁ ବଢ଼ିବା। ଆଉ ଗୋଟିଏ କଥା ହେଲା, ଆମେ ସମସ୍ତେ ପଙ୍କ୍ଚୁଆଲ୍ ହେବା କଥା। ସମୟ ସହିତ ତାଳ ମିଳେଇ ଆମେ ଯଦି ଆଗକୁ ବଢ଼ିପାରିଲେ, ତାହେଲେ ଆମର କେଉଁଥିରେ କିଛି ଅସୁବିଧା ହେବନି। ଆମେ ଆଗକୁ ସବୁ କାମରେ ସଫଳ ହେଇପାରିବା। କଥାରେ ଅଛି, ସମୟ ବଡ଼ ବଳବାନ। ସମୟଠାରୁ ବଢ଼ିକି ଆଉ କିଛି ବଡ଼ ନାହିଁ। କାହିଁକିନା ସମୟ କେତେବେଳେ କାହାକୁ କ'ଣ ଦେଖେଇ ଦିଏ, ସେଇଟା ଆମେ ଭାବିପାରିବାନି। କାହିଁକି ନା ସବୁ କାମ କରିବାକୁ ହେଲେ ସମୟର ଦରକାର। ଆମେ ଭାବିଥିବା ସବୁ କାମ ଆମେ କରିଦେବା, କିନ୍ତୁ ଏମିତି ବେଳେବେଳେ ସମୟ ଆସେ, ଆମେ କାମ କରିବାକୁ ଟାଇମ୍ ପାଉନି। ତେଣୁ ସମୟ ସହିତ ତାଳ ମିଳେଇକି ଆମେ ଚାଲିଲେ ସବୁ କାମ ଠିକ୍ରେ କରିପାରିବା। ପ୍ରତ୍ୟେକ ବ୍ୟକ୍ତିର ବିଭିନ୍ନ ପ୍ରକାର ଦାୟିତ୍ୱ ରହିଛି, ଯେମିତିକି ଛୁଆମାନଙ୍କର ପାଠ ପଢ଼ିବା, ସାର୍ ମ୍ୟାଡ଼ାମଙ୍କର ପାଠ ପଢ଼େଇବା, ବାପ ମା ଛୁଆମାନଙ୍କୁ ଭଲ ଶିକ୍ଷା ଦେଇ ଲାଳନ ପାଳନ କରିବା, ଆଉ ଡକ୍ଟର ନର୍ସ ରୋଗୀ ସେବା କରିବା, ଚାଷୀ ଚାଷ କରିବା ଇତ୍ୟାଦି। ସମସ୍ତେ ସମସ୍ତଙ୍କର ଦାୟିତ୍ୱ ଠିକ୍ ଭାବରେ କରିବା କଥା, ନିଜ କାମ ଉପରେ କନସେନ୍ଟ୍ରେସନ୍ ରଖିବା କଥା, ତାହେଲେ ଆମେ ସଫଳ ହେଇପାରିବା। ଆମେ ଆମ ନିଜକୁ ସକ୍ଷମ କରିବା ଏମିତି, ଯେମିତି କାହାରି ଉପରେ ଆମେ ନିର୍ଭର କରିବାନି। କାହିଁକି ନା ଆଜିର ଏ ସଂସାରରେ କିଏ କାହାର ଉପକାର କରିବାକୁ ଚାହାନ୍ତିନି, କିନ୍ତୁ ଆମେ ଉପକାର କରିବା କଥା। ଦେଖନ୍ତୁ, ଯଦି ଆମେ କାହା ଉପରେ କେଉଁ କାମରେ ଗୋଟେ ନିର୍ଭର କଲୁ, ସେ ଥରେ ଅଧେ ଆମକୁ ସାହାଯ୍ୟ କରିବ, ସେ ବି ଅନିଚ୍ଛା ସତ୍ତ୍ୱେ। ଆଉ ଯଦି ଥରକୁ ଦୁଇଥର, ତାଠୁ ଅଧିକା ଯଦି ସେ ନିର୍ଭର କଲା, ତାହେଲେ ଯିଏ ସାହାଯ୍ୟ କରୁଥିବ ସିଏ ଆମକୁ ଦୁର୍ବ୍ୟବହାର ଦେଖେଇବାକୁ ବି ପଛେଇବନି। ତ କ'ଣ କରିବା? ଆମେ ଆମ ନିଜକୁ ସକ୍ଷମ କରିବା, କେମିତି ଆମେ ନିଜ କାମ ଆଟଲିଷ୍ଟ ନିଜେ କରିପାରିବା, ନିର୍ଭର କରିବାନି। ଆଉ ଗୋଟିଏ କଥା ହେଲା, ନିଜ କ୍ରୋଧକୁ ଆମେ ସବୁବେଳେ କଣ୍ଟ୍ରୋଲ କରିବା। ଘର ହଉ କି ବାହାର ହଉ, ନିଜକୁ ନିଜେ କଣ୍ଟ୍ରୋଲରେ ରଖିଲେ, କାହା ଉପରେ ନ ରାଗିଲେ ଆମ କାମଟା ଭଲରେ ହେବ। କାହିଁକି ନା ଆଜିକାଲି ଭାବି ଚିନ୍ତିକିରି ଚଳିବାକୁ ପଡ଼ୁଛି, ଘରେ ହଉ କି ବାହାରେ ହଉ। ମିତ୍ରତା ସୃଷ୍ଟି କରିବାକୁ ହେଲେ ବର୍ଷ ବର୍ଷ ଲାଗିଯିବ ଗୋଟେ ମିତ୍ର ସୃଷ୍ଟି କରିବାକୁ, କିନ୍ତୁ ଶତ୍ରୁ ଗୋଟେ ସେକେଣ୍ଡରେ ସୃଷ୍ଟି ହେଇଯିବେ। ତୁମେ କାହାକୁ ପଦେ କ'ଣ କହିଦେଲ, ସେ ସାଙ୍ଗେ ସାଙ୍ଗେ ଶତ୍ରୁ। ତ କ'ଣ କରିବା? ଆମେ ସବୁବେଳେ ଭାବି ଚିନ୍ତି ଘର ହଉ କି ବାହାର ହଉ, ସାହି ହଉ କି ପଡ଼ିଶା ହଉ, ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରି ଭଲରେ କଥାବାର୍ତ୍ତା କରିବା। ସେ ଖରାପ କରୁଛି ତ କରୁ, ତ ଆମେ କାହିଁ ଆମ ନିଜକୁ ଖରାପ କରିବା? ନାଇଁ, ଆମେ ଆମ ନିଜକୁ ସବୁବେଳେ ଠିକ୍ ବାଟରେ ନେବା, ଯେ ଆମକୁ ଯେମିତି କିଏ ଭୁଲ କହି ନପାରିବ। ଆମେ ଜାଣୁଛୁ ଯଦି ସିଏ ଭୁଲ କରୁଛି, ଫ୍ରଣ୍ଟ ଲୋକ ଯଦି ଭୁଲ କରୁଛି କରୁଛି, ତା ଦଣ୍ଡ ସିଏ ଭୋଗିବ, ଆମେ କାହିଁକି ଭୁଲ କରିବା? ତେଣୁ ଆମେ ଆମ ବାଟରେ ଠିକ୍ ଭାବରେ ଯିବା। ତେଣୁ ଆମକୁ କିଏ ଦୋଷ ଦେଇପାରିବେନି କି ଆମେ ଶତ୍ରୁତା ବି ସୃଷ୍ଟି କରିବାନି। ତା ମାନେ ନୁହେଁ ଯେ ଆମ ଉପରେ କିଏ ସବୁବେଳେ ଅନ୍ୟାୟ କରୁଥିବ ଆମେ ଅନ୍ୟାୟଟାକୁ ସହୁଥିବା। ନା, ଯିଏ ଅନ୍ୟାୟ କରେ ସିଏ ଦୋଷୀ, ଯିଏ ଅନ୍ୟାୟ ସହେ ସିଏ ବି ଦୋଷୀ। ଆମେ ସ୍ୱର ଉତ୍ତୋଳନ କରିବା, ବିରୋଧ କରିବା, କିନ୍ତୁ ଜଗି ରଖିକି। ତା ନହେଲେ ଏ ସଂସାରରେ ଚଳିବାଟା ବହୁତ କଷ୍ଟ। କହିବାକୁ ଗଲେ ନିଜେ ବଞ୍ଚିବାକୁ ହେଲେ ବା ନିଜ ପେଟ ପୋଷିବାକୁ ହେଲେ ସମସ୍ତଙ୍କୁ କିଛି ନା କିଛି କାର୍ଯ୍ୟ କରିବାକୁ ପଡ଼ିବ। ଆମେ କାମ କରିକି, ସତ୍କର୍ମ କରିକି ଆମ ପେଟ ପୋଷିବା କଥା, ସତ୍ ଉପାୟରେ। କାହାକୁ ମାରିକିରି, ଚୋରି କରିକି, ଲୁଟିକିରି ସେଇ ପଇସାରେ ଯଦି ଆମେ ପୋଷିବା ନିଜକୁ, ବହୁତ କଷ୍ଟ ଭୋଗିବା। ତେଣୁ ସତ୍କର୍ମ କରିକି ନିଜ ବାହୁବଳରେ ବା ନିଜେ ମେଣ୍ଟାଲି କର୍ମ କରିକି ଆମେ ଯେଉଁ ପଇସା ରୋଜଗାର କରିବା, ସେଇଥିରେ ଆମେ ସୁଖ ଆଉ ଶାନ୍ତିରେ ରହିପାରିବା। କିନ୍ତୁ କାହାକୁ ଲୁଟିକିରି, କାହାକୁ ହଇରାଣ କରିକି, କାହାଠାରୁ ଚୋରି କରିକିରି ଯିଏ ପଇସା ରୋଜଗାର କରେ, ସେ କେବେ ସେ ପଇସା ଭୋଗ କରିପାରେନି ଆଉ ବହୁତ ହନ୍ତସନ୍ତ ହୁଏ। ତ ଆମେ ସତ୍କର୍ମ କରିବା, ନିଜକୁ ସବୁବେଳେ କର୍ମ ତତ୍ପର ରଖିବା ଉଚିତ। ଆଉ ଗୋଟେ କଥା ହେଲା, ଏଇ କର୍ମମୟ ଜୀବନରେ କର୍ମ କରି କରି ନିଜ ମନକୁ ତଥା ନିଜ ଶରୀରକୁ ସୁସ୍ଥ ରଖିବା ଉଚିତ। କାହିଁକି ନା ନିଜ କଷ୍ଟ ଆଉ କିଏ ନେବେନି, ନିଜ ଶରୀରର କଷ୍ଟ ଆଉ କିଏ ନେବେନି। ତେଣୁ ସକାଳୁ ଉଠି ଭଗବାନଙ୍କୁ ପ୍ରାର୍ଥନା କରି ଆମେ ଯୋଗ କରିବା, ବ୍ୟାୟାମ କରିବା, ମର୍ଣ୍ଣିଂ ୱାକ୍ କରିବା, ଆଉ ଯଦି ସମୟ ପାଇଲେ ସନ୍ଧ୍ୟା ଟାଇମ୍ରେ ମଧ୍ୟ ୱାକିଂ କରିବା। ନିଜ ଦେହକୁ, ନିଜ ମନକୁ ଆମେ ଆଗ ଜଗିବା କଥା। ନିଜେ ସୁସ୍ଥ ରହିଲେ ଅନ୍ୟର ଭଲ ଚିନ୍ତା କରିପାରିବା, ଆଉ ଅନ୍ୟର ସେବା କରିକି ମଧ୍ୟ, କିଏ ମନେକର ଦେହ କଷ୍ଟରେ ପଡ଼ିଛି, ତା'ର ସେବା କରିକି ମଧ୍ୟ ଆମେ ତାକୁ ସୁସ୍ଥ ରଖିପାରିବା। ପରିବେଶ ଯେତେ ଦୂଷିତ ହଉ କି ଆଖପାଖ ଲୋକ ଯେତେ ଖରାପ ହୁଅନ୍ତୁ, ସେ ପ୍ରଭାବ ଆମ ଉପରେ ଯେମିତି ନ ପଡ଼ୁ ସେ ବିଷୟରେ ଆମେ ଚିନ୍ତା କରିବା, ଆଉ ସେମାନଙ୍କଠାରୁ ଦୂରେଇ ରହିବା, ଆଉ ତାଙ୍କୁ ଭଲ ହେବା ପାଇଁ ଆମେ କେମିତି ଚେଷ୍ଟା କରିବା ଯେ ସେମାନେ କେମିତି ଭଲ ହେଇଯାଆନ୍ତୁ, ଖରାପ ନ ହୁଅନ୍ତୁ। ଆମେ ଖରାପ ହେବାନି, ଆମ ମନୋଭାବଟାକୁ ଭଲ କରିବା, ସୁସ୍ଥ ରହିବା। ହଉ, ରହୁଛି।